भावନ୍ତୁ ଗୋଟେ ଲୋକ ନିଜ ଘର ଭିତରେ ନିଜକୁ ବନ୍ଦ କଲା ତାପରେ ସେ ଗାୟବ। ଆଉ ଯେତେବେଳେ ଘରର କବାଟକୁ ଖୋଲା ଗଲା ସେତେବେଳେ ନା କୌଣସି ପାଦର ଚିହ୍ନ ମିଳିଲା, ନା କୌଣସି ଭାଙ୍ଗି ଯାଇଥିବା ଜିନିଷ ମିଳିଲା, ନା କୌଣସି ରକ୍ତ ମିଳିଲା। ଖାଲି ମିଳିଥିଲା ତ ସପ୍ତାହାଧିକ କୋଟ୍। ତ ଏହା ହେଉଛି ଲକ୍ଡ ରୁମ୍ ମିଷ୍ଟ୍ରି। ତେବେ ଚାଲନ୍ତୁ ଏହି ମିଷ୍ଟ୍ରି ଉପରେ ଭଲ ଭାବରେ ଆଲୋଚନା କରିବା। ବ୍ରୁନେ ବର୍ଗେସ୍ ବ୍ରାଜିଲର ଏକ ଯୁବ ଗବେଷଣା। ସେ କୌଣସି ସାଧାରଣ ଛୁଆ ନଥିଲେ, ସେ ଗୋଟେ ଦାର୍ଶନିକ ଥିଲେ। ମନୋବିଜ୍ଞାନ ଓ ହ୍ୟୁମାନ୍ ଇଭଲ୍ୟୁସନ ଉପରେ ଘଣ୍ଟା ଘଣ୍ଟା ଧରି ସେ ରିସର୍ଚ୍ଚ କରୁଥିଲେ। ଆଉ ତାପରେ ସେ ଗୋଟିଏ ଦିନ ରୁମ୍ ବାହାରକୁ ଆସି ତାଙ୍କ ଫ୍ୟାମିଲି ଲୋକଙ୍କୁ କହିଲେ କି ମୁଁ ଗୋଟେ ବଡ ପ୍ରୋଜେକ୍ଟ ଉପରେ କାମ କରୁଛି, ତ ମତେ କିଛି ଡିଷ୍ଟର୍ବ କରିବେନି, ମୁଁ ନିଜ ରୁମକୁ ଲକ୍ କରିଦଉଛି। ଆଉ ତାର ଗୋଟେ ସପ୍ତାହ ପରେ ସେ ରୁମ୍ ଭିତରେ ଗାୟବ। ଆଉ ଯେତେବେଳେ ତାଙ୍କ ପରିବାର ଲୋକ ତାଙ୍କ ରୁମର କବାଟକୁ ଖୋଲିଲେ ସେତେବେଳେ ସେ କଣ ଦେଖିବାକୁ ପାଇଲେ ଆପଣମାନେ ଜାଣିଛନ୍ତି? ଦେଖିବାକୁ ପାଇଲେ ସପ୍ତାହାଧିକ କୋଡ୍ ଆଉ ତା ସହିତ ସିମ୍ବଲ, ତା ସହିତ ଏମିତି ବହୁତ ଗୋଟେ କୋଡ୍ ଗୁଡ଼ିକ ଦେଖିଲେ ଯୋଉଗୁଡ଼ିକ କି ଏନକ୍ରିପ୍ଟେଡ ଥିଲେ, ମାନେ ସେମାନେ ତାକୁ ପଢି ପାରିଲେନି। ଏମିତି ଫ୍ଲୋରରେ ମଧ୍ୟ ବହୁତ ଗୋଟେ ସିମ୍ବଲ ଥିଲା ଯାହାକୁ ବି ସେମାନେ ପଢି ମଧ୍ୟ ପାରିଲେନି। ଆଉ ଘର ମଧ୍ୟରେ ଗୋଟେ ଦାର୍ଶନିକ ମୂର୍ତ୍ତି ମଧ୍ୟ ଥିଲା ଯାହାର କିମତ ହବ $10,000। ଆଉ ସେ ଘରଟି ଦେଖିବାକୁ ଗୋଟେ ସିକ୍ରେଟ ଲାବ୍ ଭଳି ଦେଖାଉଥିଲା। ଆଉ ସେ ଘର ଭିତରେ ଏମିତି 14ଟା ହାତ ଲେଖା ବହି ମିଳିଲା ଯୋଉଗୁଡାକୁ ବ୍ରୁନୋ ଦେଖିଥିଲେ, ଆଉ ଯାହାକୁ କି ସେମାନେ ପଢିବା ପାଇଁ ମଧ୍ୟ ଅସମର୍ଥ ଥିଲେ। ଆଉ କିଛି ପୃଷ୍ଠାରେ ଲେଖା ହେଇଥିଲା କି ମାନବ ଜାତିର ଆଗାମୀ ପରିଣତି, ଆଉ କିଛିଟା ହାୟର ଇଣ୍ଟେଲିଜେନ୍ସ ଉପରେ, ତ କିଛିଟା ୱାର୍ଣ୍ଣିଂ ପରି, ଯେମିତି ସେ କିଛି ମହାନ ଗୁପ୍ତ ଜ୍ଞାନକୁ ହାସଲ କରୁଛନ୍ତି ଯାହାକୁ ସେ ଏ ବହି ମାଧ୍ୟମରେ ଲେଖିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ତାଙ୍କ ଘର ବାହାରେ ଥିବା ସିସିଟିଭିକୁ ଯାଞ୍ଚ କରାଗଲା ସେତେବେଳେ ବୁନେଲ ସେ ସିସିଟିଭି ତ ଥିଲେ କିନ୍ତୁ ସେ ତାଙ୍କର ମୁହଁକୁ ଲୁଚେଇଥିଲେ। ଆଉ ତାଙ୍କ ହାତରେ ଗୋଟେ ବେଗ ଥିଲା, ଆଉ ସେ ଧୀରେ ଧୀରେ ହୋଇକି ତା ଉପରେ ଆଗକୁ ଯାଇ ସେ ଗାୟବ ହୋଇଗଲେ। ଆଉ ତାଙ୍କ ମୁହଁରେ ଟିକେ ବି ଷ୍ଟ୍ରେସ୍ ମଧ୍ୟ ନଥିଲା। ଆଉ ତାପରେ ପୋଲିସ ଯେତେବେଳେ କେସଟାକୁ ତଦନ୍ତ କଲା, ଆଉ ଯେତେବେଳେ ସେ କାନ୍ଥରେ ଲେଖାଯାଇଥିବା କୋଡ୍ ଗୁଡ଼ିକୁ ଭଙ୍ଗା ଗଲା ସେତେବେଳେ କଣ ଦେଖିବାକୁ ମିଳିଲା ଆପଣମାନେ ଜାଣିଛନ୍ତି? ସେଥିରେ ଥିଲା ଅଲ୍ଟରନେଟିଭ ରିଆଲିଟି, ପାରାଲାଲ ଡାଇମେନସନ ଏଣ୍ଡ ହ୍ୟୁମାନ କନସିୟସ ଉପରେ ଏକ ଆଡଭାନ୍ସ ଉପରେ ବହିଟି ଲେଖା ଯାଇଥିଲା। ଆଉ କେହି କହିଲେ ଏ ଏଲିଏନ ସହିତ ସମ୍ପର୍କ ରଖୁଥିଲେ, ଆଉ କେହି କହିଲେ କି ଇଏ ହାୟର ଷ୍ଟେଟ ନିଜର ଏଭଲ୍ୟୁସନକୁ ବଢେଇବାକୁ ଚେଷ୍ଟା କରୁଥିଲେ। ଆଉ ତାପରେ କିଛି ବର୍ଷ ପରେ ବୁନେଲ ଘରକୁ ଫେରିଲେ। ଆଉ ସେତେବେଳେ ଯେତେବେଳେ ପୋଲିସ ତାଙ୍କୁ ପଚାରିଲା ତମେ କୋଉଠିକି ଯାଇଥିଲ, କଣ କରୁଥିଲେ, ସେତେବେଳେ ତାଙ୍କର ଉତ୍ତର କିଛି ବି ନଥିଲା। ତେବେ ଏଇ କେସଟି ଆମ ମନରେ ସବୁବେଳେ ପ୍ରଶ୍ନ ଉଠାଇବ କି ସେ କୁଆଡେ ଯାଇଥିଲା, କଣ କରୁଥିଲା, ଆଉ ସେ କେମିତି ଗାୟବ ହେଇଥିଲା, ଆଉ ସେ କଣ ପାଇଁ ସେ ଏତେ ଗୁଡ଼ିଏ କୋଡ୍ ଗୁଡ଼ିକୁ ଲେଖିଥିଲେ। ତେବେ ଆପଣ କଣ ଏଇ କେସଟାକୁ ଆଗରୁ ଜାଣିଥିଲେ କି ନାହିଁ କମେଣ୍ଟ ସେକ୍ସନ ଜଣାନ୍ତୁ। ଆଉ ଏମିତିକା ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ এই ଭିଡିଓକୁ ଲାଇକ୍ କରନ୍ତୁ।